ଘୋରି ବୁଲୁଛି ନିମନ୍ତ୍ରଣ ପତ୍ର, ବଢୁଛି ଚର୍ଚ୍ଚା। ବିଜେପିର ଶରଣ ପଶିଲେ କି ସୈନ୍ୟ? ବିଜେଡିରୁ ବିତାଡ଼ିତ ହେବା ପରେ ସୌମ୍ୟ ପଟ୍ଟନାୟକଙ୍କ ଆଗାମୀ ରାଜନୈତିକ ମୁଭ୍ କ'ଣ ହେବ ଆଉ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିଲା। ଏହି ଚର୍ଚ୍ଚାକୁ ଆହୁରି ଚର୍ଚ୍ଚିତ କରିଛି ସମ୍ବାଦର ନିମନ୍ତ୍ରଣ ପତ୍ର। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ନିମନ୍ତ୍ରଣ ପତ୍ରକୁ ଦେଖିବା ପରେ ସୌମ୍ୟଙ୍କ ପାଦ କୁଆଡ଼େ ପଡ଼ିବ ତାହାକୁ ନେଇ ଅନେକ ଲୋକ ଆକଳନ କରିବା ଆରମ୍ଭ କରିଦେଲେଣି। କାରଣ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଏହି ସମ୍ବାଦର ନିମନ୍ତ୍ରଣ ପତ୍ରରେ ସମ୍ବାଦ ଲୋଗୋ ବ୍ୟତୀତ ଦୁଇ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁରଙ୍କ ଫଟୋ ରହିଛି, ଯେଉଁମାନେ ସମ୍ବାଦ ପ୍ରକାଶନର 40 ବର୍ଷ ଅବସରରେ ଅତିଥି ଭାବରେ ଯୋଗଦେବେ। ତେବେ ଏହି ଦୁଇ ଅତିଥିଙ୍କ ଯୋଗଦାନକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି ସାଧାରଣ ଲୋକେ। ପୂର୍ବରୁ ସମ୍ବାଦ କାର୍ଯ୍ୟକ୍ରମରେ ସବୁ ଦଳର ନେତାଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଚଳିତ ଥର ହେବାକୁ ଥିବା ସମ୍ବାଦର 40ତମ ପ୍ରକାଶନ ସମାରୋହରେ ଏହି ଦୁଇ କେନ୍ଦ୍ରମନ୍ତ୍ରୀ ଅତିଥି ଭାବରେ ଦେଖିବାକୁ ମିଳିବ ବୋଲି ଏହି ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ରହିଛି। BOW ଚଢ଼ଉ ପରେ ସୌମ୍ୟଙ୍କ ଦିଲ୍ଲୀ ଗସ୍ତ ମଧ୍ୟ ଏହି ଚର୍ଚ୍ଚାକୁ ସୁରାଗ ଯୋଗାଇଛି। ସତରେ କ'ଣ ସୌମ୍ୟ ବିଜେପିରେ ମିଶିବେ ବୋଲି ସାଧାରଣ ଲୋକେ ଏବେ ପ୍ରଶ୍ନ କରୁଛନ୍ତି।